नमस्कार, ओडिया विद्यालय रे आपनकु स्वागत। आसन जानिबा आज सोमवार संध्यार समस्त न्यूज हेडलाइंस। आज राज्य में प्रबल रु अति प्रबल वर्षा संभावना, 6 जिला को ऑरेंज एवं 9 जिला को येलो अलर्ट जारी। टीकाकरण को अधिक गुरुत्व, कमुछन्ति संक्रमण। गत 24 घंटा मध्य राज्य में 816 जन कोरोना पॉजिटिव चिन्हट। कोरोना स्थिति को नहीं स्वास्थ्य मंत्री प्रतिक्रिया, टेस्टिंग और वैक्सीनेशन बढ़ावा को फोकस। ଆଜି ରାଷ୍ଟ୍ରପତି ନିର୍ବାଚନ, ଜୁଲାଇ 21 ଭୋଟ ଗଣତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଜୟ ଭୋଳା ବାବା ଧ୍ୱନିରେ ପ୍ରକମ୍ପିତ ହେଉଛି ରାସ୍ତାଘାଟ। ଖୋଲିଲା ହୀରାକୁଦ ଗେଟ୍, ମୋଟ 5 ଗେଟ୍ ଦେଇ ବର୍ଷା ଜଳ ନିଷ୍କାସନ, ସତର୍କ ରହିବାକୁ ସୂଚନା। କଂଗ୍ରେସରେ ଝଳ, ଦଳ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ। ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା। ଆକ୍ସନ ମୋଡ଼ରେ କଳାହାଣ୍ଡି ଜିଲ୍ଲାପାଳ, ପିୟୁଙ୍କ ପରେ ଆର୍ଆଇ ଓ ଅମିନଙ୍କୁ କଲେ ବଦଳି। ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ, ବିଭିନ୍ନ ପ୍ରସଙ୍ଗରେ ହଙ୍ଗାମା କଲେ ବିରୋଧୀ। ଦେଶରେ 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ କରିବାକୁ ପ୍ରୟାସ। ନର୍ମଦା ନଦୀରେ ଖସି ପଡ଼ିଲା ଯାତ୍ରୀବାହୀ ବସ୍, 12 ମୃତ, 15 ଜଣଙ୍କୁ ଜୀବନ୍ତ ଉଦ୍ଧାର। ଆଜିଠୁ ମହଙ୍ଗା ହେଲା ମୁଢ଼ି, ଖଇ, ଚୁଡ଼ା, ଲାଗିଲା 5% GST। ଜ୍ଞାନବାପୀ ମସଜିଦରେ ମିଳିଥିବା ଶିବଲିଙ୍ଗର କରାଯିବ କାର୍ବନ ଡେଟିଂ, ସୁପ୍ରିମକୋର୍ଟରେ ନୂତନ ଆବେଦନ। ଦେଶରେ ଦ୍ୱିତୀୟ ମଙ୍କିପକ୍ସ ମାମଲା, କେରଳରେ କୁନ୍ନୁର ଜିଲ୍ଲାର ଚିହ୍ନଟ। ବଢ଼ୁଛି କୃଷକଙ୍କ ଆୟ, 2017-18 ତୁଳନାରେ 2021-22 ପ୍ରାୟ 2 ଗୁଣା ବୃଦ୍ଧି। ଇଣ୍ଡିଆନ ଆର୍ମିରେ ଖାଲି ପଡ଼ିଛି ଗ୍ରୁପ୍ ସି ପଦବୀ, ଆବେଦନ କରିବାର ଶେଷ ତାରିଖ ଜୁଲାଇ 19। ରାଷ୍ଟ୍ରପତି ନିର୍ବାଚନରେ ବଢ଼ିପାରେ କ୍ରସ୍ ଭୋଟିଂ, ଆସାମ ବିଧାୟକଙ୍କ ଚାଞ୍ଚଲ୍ୟକର ବୟାନ। 30 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଖାଇବା ତେଲ ଦାମ, କେନ୍ଦ୍ର ସରକାରଙ୍କ ତାଗିଦ ପରେ ଦର କମାଇଲା ଅଦାନୀ ଗ୍ରୁପ୍। ଭାରତକୁ ମୁସଲମାନ ରାଷ୍ଟ୍ର କରିବା ପାଇଁ PFIକୁ ଅର୍ଥ ପ୍ରଦାନ କରୁଛନ୍ତି ଅନେକ ଦେଶ, ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ପଚରାଉଚରା ବେଳେ ଖୁଲାସା। ଭାରତ ବିପକ୍ଷ ସିରିଜ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଘୋଷଣା, ଫେରିଲେ ଅଲରାଉଣ୍ଡର ହୋଲ୍ଡର। ବିଶ୍ୱ ଚମ୍ପିଆନଙ୍କ ଘରେ ରିଷଭ ପନ୍ଥଙ୍କ କୀର୍ତ୍ତିମାନ, 4 ବର୍ଷର ଅପେକ୍ଷା ପରେ ଶତକ ହାସଲ।